ସକାଳୁ ସକାଳୁ ଗାଧେଇ ସାନ ବାବୁ ଠାକୁର ପୂଜାରେ ଲାଗିଗଲେଣି। ଏପଟେ ପିଲାଙ୍କୁ ଦେଖ। ଦେଖ ଆମର ପିଲାଙ୍କୁ କିଛି ତ କାମ ଧନ୍ଦା ନାହିଁ, ହଷ୍ଟେଲରୁ ତ ଘରକୁ ପଳେଇ ଯାଇଛନ୍ତି, ସମସ୍ତେ ମସ୍ତି ଲାଗିଛି ତାଙ୍କର ଏକ୍ଜାମ ତ ସରିଲାଣି। ଖାଲି ବାଡ଼ା ପିଟା ଚୋବା କାହିଁ ମୁଣ୍ଡ ବଦନ ଦେଖେଇଲା ରଖି ଦେଖେଇଲା ଦେଖେଇଲା ଝିଅ କାହିଁ ତୋ ବଦନ ଦେଖେଇଲୁ। गोड़ बाजेगा तो हमारा खाएगा। ଏପଟେ ସକାଳୁ ସକାଳୁ ସାନ ବାବୁ ମାଛ ନେଇକି ପଳେଇ ଆସିଲେଣି। ରବିବାର ଛୁଟି ଦିନ, ସ୍କୁଲ ତ ଯିବାର ନାହିଁ। ମାଛ ଭଜା ସହିତ ଆଜି ସେ ପଖାଳ ଭାତ ଖାଇବେ। ତାହେଲେ ଟିକେ ମାଛ ତାଙ୍କ ପାଇଁ ଭାଜିଦେବା। ମାଛ ମଞ୍ଜି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗୁଣ୍ଡ ଗୁଣ୍ଡ ମସଲା ଗୁଣ୍ଡ। ଫ୍ରାଏ କରିଦେବା। କେମିତି କ'ଣ ହେଲାଣି ଟିକେ ଦେଖିନେବା। ମାଛ ଭଜାଟା ହେଲା କି ନାହିଁ ହେଇ ଆସିଲାଣି। ଝିଅ ଆମିଷ ଖାଏନି, ସେଥିପାଇଁ ସେ ଗୁହାର ଭାବୁଛି ତା ପାଇଁ ଭଜା। ସବୁବେଳେ ସେ ଝିଅକୁ କନ୍ଦେଇବାକୁ ବ୍ୟସ୍ତ। ଝିଅ ପାଇଁ ଖାଇବା ରେଡ଼ି। ଭଜା ତ ହେଇଗଲାଣି, ଆଉ ଟିକେ ଟମାଟୋ ସେ ଖାଇବେ। ଟେଷ୍ଟି ହେଉଛି ନା? ମାଛ ସହିତ ପଖାଳ ଟେଷ୍ଟି ହେବ। ସକାଳ ଖାଇବା ଏବେ ବନେଇବା ଦ୍ୱିପହର ପାଇଁ ମାଛ ବେସର, ସୋରିଷ ଦିଆ ମାଛ ବେସର। ମାଛ ତରକାରୀ ପାଇଁ ସୋରିଷ ଦିଆ ମାଛ ତରକାରୀ ହେବ। ଏଇଟା ରେଡ଼ି କରିବା। କାହିଁକିନା ସୋରିଷ ଦିଆ ଜିରା ଦେବା, ରସୁଣ ଦେବା, ଧନିଆ, କିଛି ଅଦା। ସାନ ବାବୁ କ'ଣ ପରଫ୍ୟୁମ୍ ମାରିଲେଣି, ବାହାରକୁ କୁଆଡ଼େ ଯିବେ ବୋଧେ। चलो बाय। ଯାଉନ ରଖି ଭୋଜିଟା। ଏବେ ଦ୍ୱିପହର ପାଇଁ ମାଛ ବେସର ବନେଇବା। ଚାଲନ୍ତୁ। ବାସ୍ନା ବାହାରିଲାଣି, କେତେ ବଢ଼ିଆ ବାସ୍ନା। ବର୍ତ୍ତମାନ ମସଲା ଆମର ତେଲ ଛାଡ଼ିଗଲାଣି। ଦେଖ ଆମର ପିଲା ଦେଖ ଫୁଟି ଆସିବ। ମାଛ ପକାଇବା। ବର୍ତ୍ତମାନ ପକାଇଦେବା। ମାଛ ପକାଇବା, ଟିକେ ଫୁଟିବାକୁ ଦେବା। ଆମର ସୋରିଷ ଦିଆ ମାଛ ବେସର।